ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମେ 31ରୁ ବନ୍ଦ ହୋଇଯିବ ସବୁ ବ୍ୟାଙ୍କ ଆକାଉଣ୍ଟ। ନିଶ୍ଚିତ ଭାବରେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିଛି, ନିଶ୍ଚିତ ଭାବରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଇନଫର୍ମ ବି ପାଆନ୍ତୁ। SBI ତାର ଜାରି କରିଛି ସତର୍କତା, କାହିଁକିନା 31 ମେ ମଧ୍ୟରେ ଏହି କାମ କରିନେବା ନିହାତି ଦରକାର, ନହେଲେ ଆପଣଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯିବ ବା ବନ୍ଦ ହେବାକୁ ହୋଇଯିବ ମଧ୍ୟ। କାରଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶନିବାର ଦିନ ନୂଆ ନୋଟିଫିକେସନ୍ ଜାରି କରିଛି ଗତ ଶନିବାର ଦିନ। ଏହି ନୋଟିଫିକେସନ୍ର ସମସ୍ତ ଖାତାଧାରୀଙ୍କୁ KYC ଅପଡ଼େଟ୍ କରିବାକୁ କୁହାଯାଇଛି, କାହିଁକିନା ଯେଉଁମାନେ KYC ଅପଡ଼େଟ୍ କରିବେ ନାହିଁ ସେମାନଙ୍କର ବ୍ୟାଙ୍କିଂ ସେବା ବନ୍ଦ କରିଦିଆଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଟ୍ୱିଟ୍ କରି କହିଛି ଯେ ଗ୍ରାହକମାନଙ୍କୁ ବ୍ୟାଙ୍କିଂ ସେବା ଜାରି ରଖିବା ପାଇଁ ମେ 31 ସୁଦ୍ଧା KYC ଅପଡ଼େଟ୍ କରିବାକୁ ପଡ଼ିବ। ଏଥିପାଇଁ ଗ୍ରାହକମାନେ KYC ଡକ୍ୟୁମେଣ୍ଟ ନେଇ ହୋମ୍ ବ୍ରାଞ୍ଚ କିମ୍ବା ନିକଟତମ ଶାଖାରେ ଜମା କରିବେ। କରୋନା ପାଇଁ ମେ 31 ଯାଏ ସମୟସୀମା ବୃଦ୍ଧି କରାଯାଇଛି। ଯେଉଁ ଖାତାଧାରକ KYC ଅପଡ଼େଟ୍ କରିବେ ନାହିଁ ସେମାନଙ୍କର ଖାତା ଫ୍ରିଜ୍ ହୋଇଯିବ। ଯେଉଁ ଲୋକମାନେ କରୋନା ମହାମାରୀ ପାଇଁ ବ୍ୟାଙ୍କ ଯିବାକୁ ଚାହୁଁନାହାନ୍ତି ସେମାନଙ୍କ ପାଇଁ SBI ପୋଷ୍ଟ କିମ୍ବା ଇମେଲ୍ ଜରିଆରେ କରିପାରିବେ। ଅର୍ଥାତ୍ SBIର କହିବା କଥା, ଖାତାଧାରକ ବ୍ୟାଙ୍କକୁ ନଯାଇ ନିଜ ଡକ୍ୟୁମେଣ୍ଟ ଜମା କରିପାରିବେ। ତେବେ ଆକାଉଣ୍ଟ ସହ KYC ଅପଡ଼େଟ୍ ହୋଇଗଲେ ମେସେଜ୍ ମାଧ୍ୟମରେ ସୂଚିତ କରାଯିବ, କାହିଁକିନା ନିଶ୍ଚିତ ଭାବରେ ଦେଖନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ ଯଦି ଆପଣ KYC ଅପଡ଼େଟ୍ ନ କରୁଛନ୍ତି ବା KYC ଫର୍ମ ନ ଭରୁଛନ୍ତି। ନିଶ୍ଚିତ ଭାବରେ ଲାଷ୍ଟ ଯେଉଁଟା ମେ 31 ପର୍ଯ୍ୟନ୍ତ ଦିଆହେଇଛି, ଯେଉଁଟା ଆକାଉଣ୍ଟ ରହିଛି SBI ରହିଛି, ତ ସେଇଟା ସତର୍କ ଜାରି କରିଛି। ତ 31 ମଧ୍ୟରେ ମେ 31 ପୂର୍ବରୁ ହିଁ ଆପଣ ଜଲ୍ଦି କାମ ସାରିଦିଅନ୍ତୁ, କାହିଁକିନା KYC ଯଦି ଆପଣ ଅପଡ଼େଟ୍ କରୁନାହାନ୍ତି ତାହେଲେ ଆପଣଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯିବ ବା ବନ୍ଦ ହୋଇଯିବ। ଦେଖନ୍ତୁ ଏଇଟା ବହୁତ ଦିନରୁ ତ SBI ଅଲରେଡ଼ି ବହୁତ ଥର ମାନେ ସମସ୍ତଙ୍କୁ କହିସାରିଲାଣି, ବହୁତ ଥର ନୋଟିଫିକେସନ୍ ଦେଇସାରିଲାଣି, କିନ୍ତୁ ଏଥର ଲାଷ୍ଟ ୱାର୍ଣ୍ଣିଂ ଦେଇଛି ଯେହେତୁ ନିଶ୍ଚିତ ଭାବରେ ଯେହେତୁ କରୋନା ଚାଲିଛି ସେଥିପାଇଁ 31 ତାରିଖ ମେ 31 ତାରିଖ ପର୍ଯ୍ୟନ୍ତ ନିଆଯାଇଛି। ମେ ବି ସେଇଟା ନିଶ୍ଚିତ ଭାବରେ ବହୁତ ଚେଞ୍ଜ ହେଇନପାରେ, ତା ପୂର୍ବରୁ ଆପଣ ନିଶ୍ଚିତ ଭାବରେ KYC ଫର୍ମ ଭରିକି ତ ଆପଣଙ୍କ ଅପଡ଼େଟ୍ କରିଦିଅନ୍ତୁ ଆପଣଙ୍କ ଆକାଉଣ୍ଟ ସହିତ, ନହେଲେ ଆପଣ ବହୁତ ହଇରାଣରେ ପଡ଼ିବେ। କାରଣ ବର୍ତ୍ତମାନ କରୋନା ଟାଇମ୍, ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଯଦି ଆପଣ ଠିକ୍ଠାକ୍ ରଖୁନଥିବେ ନିଶ୍ଚିତ ଭାବରେ ଆପଣ ବହୁତ ହଇରାଣରେ ପଡ଼ିବେ। ମୁଁ ଗତକାଲି ଗୋଟିଏ ଭିଡ଼ିଓ ମଧ୍ୟ ବନେଇଥିଲି, କହିଥିଲି ଯେ RBI ଯେଉଁଟା ଜାରି କରିଛି ଗାଇଡ଼ଲାଇନ୍, ଯେଉଁଟା ଜାରି କରିଛି ମେ 23ରେ ସମସ୍ତଙ୍କ ଆକାଉଣ୍ଟ ମାନେ ମତଲବ ଖାଲି ହୋଇଯିବ, କାରଣ ଏହି ଦିନ ମାନେ ବହୁତ କିଛି ପ୍ରୋବ୍ଲେମ୍ ରହିବ ସେଦିନ। ତ ନିଶ୍ଚିତ ଭାବରେ ସେଦିନ ଆପଣଙ୍କ ଟ୍ରାଞ୍ଜାକ୍ସନ୍, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କିଛି ବି କରନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ଯାଇକି ତ ଆପଣ ଯାଇକି ସେ ଭିଡ଼ିଓଟା ବି ମୋର ଦେଖିପାରିବେ, ଆପଣଙ୍କୁ ବହୁତ ଇନଫର୍ମ ଭିଡ଼ିଓ ମିଳିପାରିବ। କାରଣ ମେ 23ରେ ବହୁତ ପ୍ରକାର ବ୍ୟାଙ୍କରେ କାମ ରହୁଛି ଯେହେତୁ, ସେଥିପାଇଁ 12ରୁ 2ଟା ମଧ୍ୟରେ ଦିନ 12ରୁ ଦିନ 2ଟା ମଧ୍ୟରେ କିଛିଟା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପଣ କଲେ ଆପଣଙ୍କୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ତ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ଆଶା କରୁଥିବୁ ଆପଣମାନଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣ ଯଦି ଭଲ ଲାଗିଥିବ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।